ଦେଖନ୍ତୁ, ଆମେ ଆଜିକାଲି ଦୁନିଆରେ ଯେଉଁ ଶୀତ ପଡ଼ିଲାଣି, ତାଙ୍କୁ ଆମେ ଟିକେ କଭର କରିବା ପାଇଁ ଆମେ ଟିକେ ସ୍ପେଶାଲ ବନେଇବା ଗରମ ପାଣି। ଆର ତ ବହୁତ ନା ବହୁତ ଆଡ଼େ ଅଛି, କିନ୍ତୁ ଆମେ ଆଜି କରିବା ଧନିଆ ଗରମ ପାଣି। ଧନିଆ, ଧନିଆ ବାବୁ, ଆପଣ ନାଁଟା ଯେମିତି, ଆପଣ ଆଇଟମ୍ ବି ସେମିତି, ଏଁ? କ'ଣ ଦର୍ଶକ ବନ୍ଧୁ, ମୁଁ କହିବି ଦର୍ଶକ ବନ୍ଧୁ, ଆମର ଜାଣିଛୁ ସ୍ପେଶାଲ ଆଦମୀ, ତାଙ୍କ ନାଁ ବି ଯେମିତି, ତାଙ୍କ ଆଇଟମ୍ ବି ସେମିତି। ଜାଣିତା କେତେ ସ୍ପେଶାଲ ହେଇଥିବ। ହଁ, ଶୁଣି ନେବା ତାଙ୍କୁ ମୋର କ'ଣ ଧନିଆ ଗରମ ପାଣି କେମିତିଆ ହେଉଛି। ଦେଖନ୍ତୁ ଦାଣ୍ଡିଆ ଭାଇ, ଦାଣ୍ଡ ଯୁକ୍ତ ଇଆ କ'ଣ ହେଲା ଯେତେବେଳେ ଦାଣ୍ଡିଆ ହଉଛି, ଆଉ ଧନିଆ, ଧନ ଯୁକ୍ତ ପ୍ଲସ୍ ନିଆ ଇଏ ଧନିଆ। ଓ। ସେଥିପାଇଁ ଆପଣ କହନ୍ତି ଧନିଆ ଗରମ ପାଣି। ଯେହେତୁ ଆମେ ଧନ ଖର୍ଚ୍ଚ କରି, ପ୍ରବଳ ଧନ ଖର୍ଚ୍ଚ କରି, ନିଆଁ ଲଗାଇ ଆମେ ପାଣି ତିଆରି କରୁଛେ, ସେଥିପାଇଁ ଏହାକୁ ଧନିଆ ଗରମ ପାଣି କୁହାଯାଉଛି। ଆଚ୍ଛା, ଏମିତିକା। ଏମିତି ଆମର କଥା। କିନ୍ତୁ ଆମର ସହର ଆଡ଼େ ଆକୁ 750 ଟଙ୍କାରେ ବିକ୍ରି କରାଯାଏ, କିନ୍ତୁ ଏଠି ଆମର 75 ରୁପିଆରେ ହେଇଯିବ କିନ୍ତୁ। ମାନେ ବୁଝିପାରିଲି, ଧନ ଯୋଉ ଖର୍ଚ୍ଚ କରିବେ ସେଟା ଟିକେ ମେହେଙ୍ଗା, କଷ୍ଟିଂ ମେହେଙ୍ଗା। ପଡୁଛି। ବାହାର ଦେଶ ଆପଣ ରହିଯିବେ, ଡଲାର, ସୋଲାର, କୁଲାର, ବହୁତ ଜିନିଷ ଅଛି, ଆପଣ ଜାଣିନାହାନ୍ତି। ଦେଖନ୍ତୁ, ଆମର ଫାଷ୍ଟ ଭିଡ଼ିଓରେ କ'ଣ କ'ଣ ହେଉଛି ଆମ ରେସିପି। ଦାଣ୍ଡିଆ ଭାଇ, ଏବେ ଆମ ଆଇଟମ୍ ଆଜି ଷ୍ଟାର୍ଟ କରିବା। ଆପଣଙ୍କର ପାଖର ପାଣିଟା ଆପଣ ଜଲ୍ଦି ଆଣନ୍ତୁ। ପାଖର ପାଣି ସେଟା କ'ଣ ଭାଇ? ପାଖର ପାଣି, ଦୁନିଆ ଭାଇ, ଏଟା କ'ଣ କହିଲେ ମାନେ? ଦେଖନ୍ତୁ ଦାଣ୍ଡିଆ ଭାଇ, ଆପଣଙ୍କ ପାଖରେ ଯେଉଁ ବେଲାରେ ପାଣି ଅଛନ୍ତି, ସେଇଟା ଆଣନ୍ତୁ। ସେଇଟା ହେଉଛି ପାଖର ପାଣି। ପାଖରେ ଥିବା ପାଣିକୁ ପାଖର ପାଣି କହନ୍ତି। ଏତିକି ବୁଝିପାରୁନାହାନ୍ତି? ଏଇଟା ତୁମ ପାଖରେ ଥିଲା, ସେଥିପାଇଁ ତୁମ ପାଖର ପାଣି ଆପଣ କହୁଛନ୍ତି। ହଉ ହେଲା, ଚାଲ ଷ୍ଟାର୍ଟ କରିବା ଧଣିଆ ଭାଇ ହାତରୁ। ଦେଖନ୍ତୁ, ଆମେ ଗରମ ପାଣିର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡା। ଦେଖନ୍ତୁ, ଆପଣ ଦେଖିଥିବେ ଚିକେନ ଆଉ ବିଭିନ୍ନ ପ୍ରକାର ତରକାରୀରେ ଦେଖୁଥିବେ ଅମୃତଭଣ୍ଡା ପକାଉଥିବେ, କହୁଥିବେ ଅମୃତଭଣ୍ଡା ପାଣି ଫଟେଇ ଦେଲା। ମାନେ ଆମକୁ ଆମେ କ'ଣ ଏଠି ବୁଝିଲେ? ପାଣିକି ଫୁଟେଇବା ପାଇଁ ଅମୃତଭଣ୍ଡା ଦରକାର ହେଉଛି। ସେଥିପାଇଁ ଆମର ଅମୃତଭଣ୍ଡା ନିହାତି ଦରକାର। I see, good, good, good. कौन है ये लोग? कहां से आते हैं ये? ତାପରେ ଆମେ ଆଇଟମରେ କ'ଣ ପକେଇବା? ଦେଖନ୍ତୁ, ଫାଷ୍ଟ ଆମେ ଥଣ୍ଡା ପାଣିରେ ଅମୃତଭଣ୍ଡା ପକାଇଲେ, ତାପରେ ଆମେ ପକାଇବା ଆଖା ଦଣ୍ଡା ଗରମ ମସଲା। ଗରମ ମସଲା ପୁଣି ଆଖା ଦଣ୍ଡା କ'ଣ ଗରମ ମସଲା? ଶୁଳା ତ ବା ଦିନେ ରୋଷେଇ କରିଥିଲା ନା? ସେମିତି ଗରମ ମସଲାଟା ବି ପଡ଼ିବ। କାରଣ ହେଉଛି ଗରମ ମସଲାଟା ଥଣ୍ଡା ପାଣିକି ଗରମ କରିବାରେ ସହାୟକ ହେଉଛି। ମାନେ ଟୋଟାଲ ଉପରେ କହିଲେ ଗରମ ପାଣି ମାନେ ଗରମ ମସଲା। ଆଚ୍ଛା ଧଣିଆ ଭାଇ, ମତେ ଗୋଟେ ଏଇ ଯୋଉ ଲାଇଟଟା ଆଣିଛି, ଏଇଟା କ'ଣ ହବ? ଦେଖିବା ପାଇଁ ଆଣିଛି ନା ଆଁ? ଏଇଟା କରିବ କ'ଣ? ଲଗଉନ ତ ଚୁଲି, କହି ଚାଲିଛ, କହି ଚାଲିଛ, କହି ଚାଲିଛ।